କାନ୍ଦ ବୋବାଳିରେ ଫାଟି ପଡ଼ୁଛି ଗାଁ ଦାଣ୍ଡ। ସମସ୍ତଙ୍କ ଆଖିରେ ଲୁହ। ଗାଁର 22 ବର୍ଷର ପୁଅ ଘରୁ ଯାଇଥିଲା ପୁରୀ ଯାଉଛି କହି, ହେଲେ 29 ଦିନ ପରେ ଫେରିଛି ଶବ ହୋଇ, ଯାହାକୁ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକଙ୍କ ସହ ଗାଁ ଲୋକ। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳରେ। ବିଞ୍ଝାରପୁର କଲ୍ୟାଣପୁର ପଞ୍ଚାୟତ ବୈରିବାଗ ଗ୍ରାମର ଏ ଘଟଣା। ସମ୍ପୂର୍ଣ୍ଣ ଘଟଣା ଶୁଣିଲେ ଆପଣ ବି ଆବାକ ହୋଇଯିବେ, କାରଣ ଘଟଣାଟି ସେତିକି ଲୋମହର୍ଷଣକାରୀ। ବୈରିବାଗ ଗ୍ରାମର କିଶୋର ରଣାଙ୍କ 22 ବର୍ଷୀୟ ପୁଅ କାର୍ତ୍ତିକ ରଣା, ଯେ କି ସ୍ଥାନୀୟ ଅଞ୍ଚଳରେ ଥିବା ଏକ ଫର୍ଣ୍ଣିଚର ଦୋକାନରେ କାର୍ଯ୍ୟ କରୁଥିଲେ, ଗତ ଜୁନ୍ 15 ତାରିଖ ଦିନ ଘରୁ ପୁରୀ ଯାଉଛି କହି ଘରୁ ଚାଲି ଯାଇଥିଲେ। ହେଲେ ଆଉ ଘରକୁ ଫେରି ନଥିଲେ। ପରିବାର ଲୋକ ସ୍ଥାନୀୟ ଅଞ୍ଚଳରେ ବହୁତ ଖୋଜାଖୋଜି କରିବା ପରେ ଜୁନ୍ 21 ତାରିଖରେ ବିଞ୍ଝାରପୁର ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ଅପରପକ୍ଷରେ ଜୁନ୍ 16 ତାରିଖ ଦିନ ଯାଜପୁର ନିକଟରେ ଏକ ପୋଖରୀରୁ ଜଣେ ଅଜଣା ଯୁବକଙ୍କ ମୃତଦେହ କ୍ଷତ ବିକ୍ଷତ ଅବସ୍ଥାରେ ଉଦ୍ଧାର କରାଯାଇଥିବା ସାମ୍ନାକୁ ଆସିଥିଲା। ସେହି ସମୟରେ ମୃତକଙ୍କ ପରିଚୟ ମିଳିନଥିବାରୁ ଯାଜପୁର ପୋଲିସ ନିଜ ଆଡୁ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରିବା ସହ ବାରୁଣୀ ପଡ଼ିଆରେ ପୋତି ଦେଇଥିଲା। ଯେତେବେଳେ ଜୁନ୍ 21 ତାରିଖରେ ବିଞ୍ଝାରପୁର ଥାନାରେ ଏହି ନିଖୋଜ ଏତଲା ଦିଆଗଲା, ପୋତା ଯାଇଥିବା ଶବକୁ ପୁନର୍ବାର ଖୋଳାଯାଇ ଡିଏନ୍ଏ ଟେଷ୍ଟ କରାଯିବା ପରେ ଜଣା ପଡ଼ିଥିଲା କି ଏ ମୃତଦେହ ସେହି 22 ବର୍ଷୀୟ କାର୍ତ୍ତିକଙ୍କର। ଜୁନ୍ 15 ତାରିଖରେ କାର୍ତ୍ତିକ ଗାଁର କିଛି ସାଙ୍ଗମାନଙ୍କ ସହ ବୁଲିବାକୁ ଯାଇଥିବା ଜଣାଯାଇଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ଯଦି କାର୍ତ୍ତିକ ସାଙ୍ଗମାନଙ୍କ ସହ ଯାଇଥିଲେ, ସେଠାକୁ ଗଲେ କିପରି ଆଉ ତାଙ୍କର ମୃତ୍ୟୁ ହେଲା କିପରି? ପରିବାର ଲୋକ ହତ୍ୟା ଅଭିଯୋଗ ଆଣୁଥିବା ବେଳେ ପୋଲିସ ତଦନ୍ତ ଚଳାଇଥିବା ସୂଚନା ମିଳିଛି।